ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ଦ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ ଆମେ ଆଜି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। ଶରୀରର କେଉଁ ଅଂଶକୁ କ'ଣ କହିବା ବା ତା'ର ନାମ କ'ଣ ସେ ବିଷୟରେ ଜାଣିବା। ମୁଣ୍ଡ ଏ ହେଲା ମଣିଷର ଉପର ଭାଗରେ ଥାଏ। ହେଲା ଆଖି, ଯାହାଦ୍ୱାରା ଆମେ ସମସ୍ତଙ୍କୁ ଦେଖିପାରନ୍ତି ଏବଂ ଜାଣି ମଧ୍ୟ ପାରନ୍ତି। ଏ ହେଲା ନାକ, ନାକ ଦ୍ୱାରା ଆମେ ସବୁ ଜିନିଷକୁ ଶୁଙ୍ଘି କରି ତା'ର ବାସ୍ନା ଜାଣିପାରନ୍ତି। ଏ ହେଲା କାନ, କାନରେ ଆମେ ସବୁ ଶୁଣିପାରନ୍ତି। ହେଲା ପାଟି, ପାଟି ଦ୍ୱାରା ଆମେ ସବୁ ଖାଇପାରନ୍ତି। ଜିଭ, ଜିଭରେ ଆମେ ସ୍ୱାଦ ବାରିପାରନ୍ତି। ହାତ, ହାତ ଦ୍ୱାରା ଆମେ ଲେଖିପାରନ୍ତି ଆଉ ଖାଦ୍ୟ ମଧ୍ୟ ଖାଇପାରନ୍ତି। ହେଲା ପାଦ, ପାଦ ଦ୍ୱାରା ଆମେ ଚାଲିପାରନ୍ତି, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ହେଲା ପେଟ, ଯାହା ଆମେ ଖାଦ୍ୟ ଖାଆନ୍ତି ଏହି ସ୍ଥାନରେ ସେ ସୁରକ୍ଷିତ ଭାବରେ ରହିଥାଏ। ହେଲା ପାଦ, ପାଦରେ ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ବା ଚାଲିପାରନ୍ତି। ତାପରେ ହେଲା ଆଙ୍ଗୁଳି, ଆଙ୍ଗୁଳି ସାହାଯ୍ୟରେ ଆମେ ସବୁ ଲେଖିପାରନ୍ତି ଆଉ ସବୁ କାମ କରିପାରନ୍ତି। ଯାହା ବି ଜିନିଷ ତାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇକରି ବି ଥୋଇପାରନ୍ତି। ହେଲା ଦାନ୍ତ, ଦାନ୍ତ ସାହାଯ୍ୟରେ ଆମେ ଯେଉଁ ଖାଦ୍ୟ ଖାଆନ୍ତି ତାକୁ ଚୋବେଇ ପାରନ୍ତି। ଏ ହେଲା ଓଠ, ଏ ଶରୀରର ଗୋଟିଏ ଅଙ୍ଗ। ଏ ହେଲା ପିଠି, ଆମ ଶରୀରର ପଛ ପାଖକୁ ପିଠି କୁହାଯାଇଥାଏ। ଏ ହେଲା ବେକ, ମୁଣ୍ଡର ତଳ ଭାଗକୁ ବେକ କୁହାଯାଇଥାଏ। ଏ ହେଲା ଆଣ୍ଠୁ, ମଣିଷର ଗୋଡ଼ର ଦୁଇଟି ପୁଟିଆ ଆଉ ଜଙ୍ଘକୁ ଯିଏ ରଖିଥାଏ ବାନ୍ଧିକରି ସେ ହେଲା ଆଣ୍ଠୁ। ଏ ହେଲା ହାତ, ହାତ ସାହାଯ୍ୟରେ ଆମେ ସବୁ କାମ କରିପାରନ୍ତି। ଗୋଡ଼, ଗୋଡ଼ ସାହାଯ୍ୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲିକି ଯାଇପାରନ୍ତି। ଏଇଭଳିଆ ଆମେ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗର ନାମ ଜାଣିଲେ ଏବଂ କାହାର କାର୍ଯ୍ୟ କ'ଣ, କାହାର ନାମ କ'ଣ ଜାଣିଲେ। ସମସ୍ତେ ଏହାକୁ ମନେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।